ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚାଲନ୍ତୁ, ଆଜି ବନେଇବା ଗୋଟେ ଗୋଟେ ଚକୁଳି ପିଠା, ସେ ପୁଣି ଧନିଆ ପତ୍ର ଆଉ ପିଆଜ ପକାଇ। ପ୍ରଥମେ ତାୱା ଗରମ ହେଇଗଲା ପରେ ଟିକେ ସୋରିଷ ତେଲ ପକାଇଲି। ସୋରିଷ ତେଲ ଟିକେ ତାତିଗଲା ପରେ ସେଥିରେ ଜିରା ପକାଇଲି। ଜିରା ଟିକେ ଫୁଟି ଆସିଲା, ଟିକେ ଫୁଟିଗଲା ପରେ ଜିରା, ତାପରେ ସୋରିଷ ପକାଇଲି। ସୋରିଷ ଟିକେ ଯେମିତି ଭାଜି ହେଇଗଲା, ତାପରେ ପିଆଜ ପକାଇଲି। ପିଆଜ ପରେ ଟିକେ ଧନିଆ ପତ୍ର ପକାଇଲି, ଟିକେ ଗୋଳେଇ ଦେଲି। ଟିକେ ଗୋଳେଇ ଦେଇ ତାପରେ ଆଣକୁ ଦେଲି। 2 କଡ଼ଛୋଲି ଦେଲି ଆଣ। ଟିକେ ମୋଟା କରିବା ପାଇଁ ଆଉ ଟିକେ ଦେଇପାରିବେ। ଯେତେ ମୋଟା ଚାହିଁଲେ ମୋଟା କରିପାରିବେ, ଯେତେ ପତଳା ଚାହିଁଲେ ପତଳା କରିପାରିବେ। ତାକୁ ଦେଇକି ଭଲ ଭାବେ ସାଇଜରେ ଗୋଲ ଟିକେ କରିଦେଲି। ଟିକେ ଗୋଲ କରିଦେଇକି ତାପରେ ପୁଣି ଟିକେ ଧନିଆ ପତ୍ର ପକାଇଦେଲି, ଗୋଟେ କଞ୍ଚା ଲଙ୍କା ପକାଇଦେଲି। ତାପରେ ଘୋଡ଼େଇ ଦେଲି। ଟିକେ ସିଝି ଆସିଲା, ତାପରେ ପୁଣି ଲେଉଟେଇ ଦେଲି। ପିଠା ହେଇଗଲା ରେଡ଼ି।